ବିବାଦରେ ବିକ୍ରମ କେଶରୀ ଆରୁ ବିକ୍ରମ ଆରୁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଏସିଏଫ୍ଙ୍କ ବାପା। କହିଲେ ପୁଅ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ମନ୍ତ୍ରୀ ବିକ୍ରମ କେଶରୀ ଆରୁ ଦାଗି ନେତାକୁ ସୁରକ୍ଷା ଦେଉଛନ୍ତି କି ମୁଖ୍ୟମନ୍ତ୍ରୀ? କ୍ଷମତା ଲୋଭରେ ଅପରାଧୀକୁ ଘଣ୍ଟ ଗୋଡ଼ାଉଛି ବିଜେଡି ସରକାର। ଗଜପତି ଜିଲ୍ଲା ପାଲ୍ଲାକିମୁଣ୍ଡି ବନ ବିଭାଗ ଏସ୍ସିଏଫ୍ ସୌମ୍ୟ ରଞ୍ଜନ ହତ୍ୟା ମାମଲା। ତିନି ବର୍ଷ ପରେ ବି ତା ଆଶାରେ ସୌମ୍ୟଙ୍କ ପରିବାର। ତିନି ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ପୋଲିସ, କ୍ରାଇମବ୍ରାଞ୍ଚ, କୋର୍ଟ କଚେରୀ, ସରକାର କେହି ତାଙ୍କୁ ନ୍ୟାୟ ଦେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ବାପା। ତେବେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିରାମ ଅଭିଯୋଗ କରିଥିଲେ। ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଆଣିବା ବଦଳରେ ପୁଣି ଥରେ ବିଜେଡି ବିକ୍ରମଙ୍କୁ ବିଧାୟକ ଟିକେଟ୍ ଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ୍ଷମତା ଲୋଭରେ ଏଭଳି ଦାଗି ନେତାଙ୍କୁ ଭରସା କରୁଥିବା ସୌମ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି। ଯେତେବେଳେ ଆଜିକି ତିନି ବର୍ଷ ହୋଇଗଲା, ହାଇକୋର୍ଟର କୋର୍ଟର କେସ୍ ପଡ଼ିଛି, କିନ୍ତୁ ସେଇ ଜଙ୍ଗଲ ମନ୍ତ୍ରୀଙ୍କ ନାଁ ଯେତେବେଳେ ହରାଇଲା ତାକୁ ଜଙ୍ଗଲ ମନ୍ତ୍ରୀରୁ କାଢ଼ିକି ରଖିଲେ। ଫେର କିଛି ଦିନ ପରେ ନବୀନ ପଟ୍ଟନାୟକ ତାକୁ ବାଚସ୍ପତି କଲେ, ଫେର କିଛି ଦିନ ପରେ ତାଙ୍କୁ ଅର୍ଥମନ୍ତ୍ରୀ କଲେ, ଏବେ ଫେର ତାଙ୍କୁ MLA ଟିକେଟ୍ ଦିଆହେଇଛି, ସେ ଫେର ଆସିଲେ ହବ। ତେଣୁ ଆମକୁ ନ୍ୟାୟ, ଗରିବ ଲୋକ କେହି ନ୍ୟାୟ ପାଉନାହାନ୍ତି। ସେମାନେ ତ ଏମାନେ କରିକି ସୁଦ୍ଧା ଯେ ତାକୁ ଫେରି ତାକୁ ବିଧାୟକ କରିବା ପାଇଁ ଟିକେଟ୍ ମିଳିଲା, ଆଉ ଆମକୁ ଆଉ କେଉଁଠି ନ୍ୟାୟ ମିଳିବ ବୋଲି ଆମେ ବିଶ୍ୱାସ କରିମୁ? ତମକୁ ଆମକୁ ଭରସା ନାହିଁ, ଆମକୁ ଆଉ କ'ଣ ନ୍ୟାୟ ଦେବେ ନା ସିଏ? ଆମେ ତାଙ୍କ ପରିବାର ହେଇଥିନି ସେ ବୁଝିଥାନ୍ତେ, ଆମେ ତାଙ୍କ ପରିବାର ନୁହେଁ। ଗାଁକୁ କାମ, ମାଆକୁ ସମ୍ମାନ ନାରା ଦେଉଥିବା ବିଜେଡି ସରକାର ଫେଲ୍ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। କ୍ଷମତା ଲୋଭରେ ବିଜେଡି ସରକାର ଆଇନର ହାତ ବାନ୍ଧିବା ସହ ଅପରାଧୀଙ୍କୁ ଘଣ୍ଟ ଗୋଡ଼ାଉଥିବାର ଅଭିଯୋଗ ହୋଇଛି। ଦୀର୍ଘ ତିନି ବର୍ଷ ପରେ ବି କାହିଁକି ଚୁପ୍ ଆସିଛି ପୋଲିସ ପ୍ରଶାସନ? ଅଭିଯୁକ୍ତକୁ ଧରିବାରେ କାହିଁକି ବିଫଳ ହେଲା CBI? କେବେ ମିଳିବ ସୌମ୍ୟଙ୍କୁ ନ୍ୟାୟ? ଆମ ଟିକିରି ପରୁ ଆରମ୍ଭ କରିକି ସୌମ୍ୟ ମହାପାତ୍ର ପର୍ଯ୍ୟନ୍ତ ଓଡ଼ିଶାରେ କେହି ନ୍ୟାୟ ପାଇନାହାନ୍ତି। ନ୍ୟାୟ ପରେ ସମ୍ଭାବନା ପ୍ରଶ୍ନ ବି ନାହିଁ ଏଠି, ନାହିଁ ଏଠି ସମ୍ଭାବନା ହେଉଛି କ୍ଷମତା। ଯେଉଁଦିନ ଆମେ ଦେଖିଦେଲୁ ଓଡ଼ିଶା ରାଜନୀତି ରଙ୍ଗମଞ୍ଚରେ ନବୀନ ବାବୁ ଯେଉଁ ଟିକେଟ୍ ଘୋଷଣା କରିଦେଲେ ଦିବ୍ୟଶଙ୍କର, ପ୍ରତାପ ଜେନା, ବିକ୍ରମ ଆରୁ, ସେବେଠାରୁ ଓଡ଼ିଶାର 4.5 କୋଟି ଜନତା ଭିତରେ ମୁଁ ଜଣେ ଜନତା, ଏଠି ନ୍ୟାୟ ମିଳିବାର ସମ୍ଭାବନା ପ୍ରଶ୍ନ ଉଠୁନାହିଁ। ଆମେ ଭାବିଥିଲୁ ଯେ ଏଇ ଯେଉଁ ନିର୍ବାଚନ ସମୟରେ ବିକ୍ରମ ଆରୁଙ୍କ ପ୍ରତି କିଛି ଗୋଟେ ପ୍ରତିକ୍ରିୟାଶୀଳ ହେଇକି ନବୀନ ବାବୁ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରିବେ କି ଗୋଟେ ସ୍ୱଚ୍ଛ ଶାସନ ଦେଉଥିବା ଯେଉଁ କହୁଥିବା କଥା ସେ ତାକୁ ବଜାୟ ରଖିବ, କିନ୍ତୁ ତାର ବଦଳରେ ତାଙ୍କୁ ପୁଣି ତାକୁ ଟିକେଟ୍ ଦେଇକି ତାଙ୍କ ବର୍ତ୍ତମାନ ଯେତିକି ଟିକେଟ୍ ବଣ୍ଟନ ହେଇଛି ପ୍ରାୟ ଦାଗି ଲିଷ୍ଟରେ ସମସ୍ତେ ଅଛନ୍ତି, ସମସ୍ତେ କେସ୍ ପରିସରଭୁକ୍ତ ବି ଅଛନ୍ତି। ରାଜ୍ୟ ସରକାର କେବେ ବିକ୍ରମ ଆରୁଙ୍କୁ ତଦନ୍ତ ପରିସରକୁ ଆଣୁଛନ୍ତି ଆଉ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।